ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଦୁଇହଜାର ବାଇଶ ଉପସ୍ଥାପନ କରି କୃଷି କ୍ଷେତ୍ର ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯାହା ଆପଣଙ୍କୁ ମିଳିବାକୁ ହେଉଛି ଅନେକ ସହାୟତା ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଏଥିରେ ସେ ମଧ୍ୟ ଦୁଇହଜାର ତେଇଶ ମୋଟା ଶସ୍ୟର ବର୍ଷ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ କହିଛନ୍ତି କି ରାସାୟନିକ ମୁକ୍ତ ପ୍ରାକୃତିକ ଚାଷକୁ ପ୍ରୋତ୍ସାହିତ କରାଯିବ ଆଉ ଏହା ବି ସେ କହିଛନ୍ତି ସରକାରଙ୍କ ତରଫରୁ କୃଷକମାନଙ୍କୁ ଡିଜିଟାଲ ସେବା ଯୋଗାଇ ଦିଆଯିବ ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ନଜର ପକାଇବା ତା' ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବ୍ସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଚିହକୁ ଦବାଇ ଦିଅନ୍ତୁ ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିଜ ବଜେଟ୍ ଭାଷଣରେ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟ ସିଧାସଳଖ ଏଥର କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ଚଳିତ ବର୍ଷ ଶହେ ତେଷଠି ଲକ୍ଷ କୃଷକଙ୍କଠାରୁ ବାରଶହ ଆଠ ମେଟ୍ରିକ୍ ଟନ୍ ଗହମ ଓ ଧାନ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି तसे बजेट भाषण अर्थमंत्री एम एस पी जर खाता को सरकार दुलक्ष सैत्रिस हजार कोटी टाक पठावे आृषकां डिजिटाल ओ हाईटेपीपीपी नुआ योजना आरंभ होत जेव्हा कृषक पब्लिक सेक्टर रिसर्च सह जडित अंतर लाभ मिळव तृषकां डीटाल ओ पीपीपी मॉडल रे योजना आरंभ होत জিৰ' বজেট চাছ অৰ্গানিক চাছ আধুনিক কৃষি উপৰি গুৰুত্ব দিয়া যান বেতাব নদী সংযোগীকৰণ যোজনা ঘোষণা এই যোজনাপাই চৌৰালি হাজাৰ কোটি টকা খৰচ হ'ব এয়া নব্বজাৰ কৃষক লাভান্ৱিত হ'ব তাৰ ফচল মূল্যাংকন ভূমি ৰেকৰ্ড কীটনাশক সিঞ্চন পাই ড্ৰোন ব্যৱহাৰক প্ৰহন ନାବାର୍ଡ଼ ମାଧ୍ୟମରେ କୃଷକଙ୍କ ପାଇଁ ପାଣ୍ଠିର ସୁବିଧା ଷ୍ଟାର୍ଟଅପ୍ ଏଫ୍ଓକୁ ସାହାଯ୍ୟ କରି କୃଷକଙ୍କୁ ହାଇଟେକ୍ କରାଯିବ କୃଷକଙ୍କୁ ଡିଜିଟାଲ ସେବା ମଧ୍ୟ ପ୍ରଦାନ କରାଯିବ ସମ୍ପୂର୍ଣ୍ଣ ଦେଶରେ ଜୈବିକ କୃଷିକୁ ଗୁରୁତ୍ୱ ଦିଆଯିବ ଯାହାକି ଏହିଭଳି ଭାବରେ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ